ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଦୁଇପହର ତମାମ ବଡ଼ ଖବର ୟାପି ବଡ଼ ସମାଚାର ମୁଖ୍ୟମନ୍ତ୍ରୀଙ୍କ ସହ ଗୋଟିଏ ମଞ୍ଚରେ ଦିବ୍ୟଶଙ୍କର ଜୋର୍ ଧରିଲା ବିରୁଦ୍ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ବିରୁଦ୍ ଭୁବନେଶ୍ୱରରେ ନବୀନ ନିବାସ ଅଭିମୁଖେ ବିଜେପିର ରାଲି ସିଆର୍ପିଏଫ୍ ଯବାନଙ୍କ ଗୁଳିରେ ପ୍ରାଣ ହରାଇଲେ ଚାରିଜଣ ଚାରିଜଣ ଯବାନ ତିନି ଜଣ ଗୁରୁତର ମାଲକାନାଗିରି ରାଜ୍ୟରେ କୋଭିଡ଼ ନେଲା ଆଉ ଚାରିଜଣଙ୍କ ଜୀବନ ମୋଟ୍ କରୋନା ଜନିତ ମୃତ୍ୟୁ ସଂଖ୍ୟା ଆଠ ହଜାର ତିନିଶହ ଏକଷଠିକୁ ବୃଦ୍ଧି ଭକ୍ତଶୂନ୍ୟ ମନ୍ଦିର ତୃତୀୟ ସୋମବାରରେ ବାବା ଧବଳେଶ୍ୱରଙ୍କ ପୀଠରେ ଶହେ ଚଉରାଳିଶ ଧାରା ଜାରି ନଅଶହ ପଞ୍ଚଷଠି ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ ପାଇଁ ଆଜି ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ମୋଦି ଘରେ ଘରେ ପରିଚିତ ଥିବା ପ୍ରଖ୍ୟାତ କାର୍ଟୁନିଷ୍ଟ କିଶୋର ରଥଙ୍କ ପରଲୋକ ଚେନ୍ନାଇରେ ବର୍ଷା ଘରୁ କାମ କରିବେ କର୍ମଚାରୀ ତାମିଲନାଡ଼ୁ ଚାରି ଜିଲ୍ଲାରେ ସ୍କୁଲ କଲେଜ ଛୁଟି ଋଣ ଫେରାଇବାରେ ବିଫଳ ଆସାମରେ ପୂର୍ବତନ ମୁଖ୍ୟମନ୍ତ୍ରୀ ପୁଅକୁ ଗିରଫ କଲା ସିବିଆଇ टी ट्वेंटी शेष थर आज अधिनायक भावे खेलि विराट कोहली यास नुआ अधिनायक